ନମସ୍କାର ସାଙ୍ଗମାନେ, ସନ୍ଧ୍ୟାବେଳର ଏକ୍ସେଲ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କ'ଣ କ'ଣ ଶିଖିବା କି ଗୋଟେ ସେଲ୍ର ହାଇଟ୍, ତା'ର ୱାଇଡ଼, ଗୋଟେ କଲମର ୱାଇଡ଼ କେମିତି ବଢ଼େଇବା, ସେଲ୍ ସାଇଜ୍ କେମିତି ଚେଞ୍ଜ କରିବା, ଲମ୍ବରିଂ ହିସାବରେ ଭିଜିବିଲିଟି ମାନେ ହାଇଡ଼ ଅନ୍ହାଇଡ଼ ଅପ୍ସନ୍କୁ କେମିତି ୟୁଜ୍ କରିବା, ଅର୍ଗାନାଇଜେସନ୍ ସିଟ୍, ପ୍ରୋଟେକ୍ସନ୍, ସେଲ୍ ଫର୍ମାଟ୍, ଏସବୁ ବିଷୟରେ ଶିଖିବା। ତ ବହୁତ କିଛି ଜିନିଷ ରହୁଛି ଆଜିର ଭିଡ଼ିଓରେ, ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରନ୍ତୁ, ଯାହାଦ୍ୱାରା କି ଆପଣ କିଛି ବି ଟେକ୍ନିକାଲ୍ ଟେକ୍ନୋଲୋଜି ରିଲେଟେଡ଼୍ ଭିଡ଼ିଓ ଓଡ଼ିଆରେ ଯାହା ବି ଯାଉଛି ଆପଣ ମିସ୍ କରିପାରିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏକ୍ସେଲ୍ର ହୋମ୍ ଟ୍ୟାବ୍ ଭିତରେ ବହୁତ କିଛି ଜିନିଷ ରହୁଛି, ବେସିକ୍ ଜିନିଷ ଯେଉଁଟାକି ଆମେ ବହୁତ ଜଲ୍ଦି ହିଁ ଶେଷ କରିବା, ତାପରେ ଆଡ଼ଭାନ୍ସ ଲେଭେଲ୍କୁ ଧୀରେ ଧୀରେ ଯିବା, ବହୁତ ଭଲ ଭଲ ଜିନିଷ, ଆଡ଼ଭାନ୍ସ ଜିନିଷ ଆମେ ଶିଖିବାକୁ ଲାଗିବା। ତ ଆଜିର ଭିଡ଼ିଓରେ ଆମେ ଏଇ ସେଲ୍ ଅପ୍ସନ୍ ଭିତରେ, ହୋମ୍ ଟ୍ୟାବ୍ରେ ଯେଉଁ ସେଲ୍ ଅପ୍ସନ୍ ଅଛି, ସେଲ୍ ଅପ୍ସନ୍ ଭିତରେ ସେଲ୍ ରିବନ୍ ଆଉ କୁହାଯାଏ। ଓକେ, ତ ସେଲ୍ ରିବନ୍ ମୁଁ ଅପ୍ସନ୍ କହିଦେଉଛି, ତ ବୁଝିବେ ଏକା ଜିନିଷ। ଓକେ, ମୁଁ କ୍ଷମା କରିବି, ମୁଁ ରିବନ୍ ନ କହି ଅପ୍ସନ୍ କହୁଛି। ତ ସେଲ୍ ଏଇ ରିବନ୍ ଭିତରେ ଫର୍ମାଟ୍ ଟ୍ୟାବ୍ ଭିତରେ ଆମକୁ ବହୁତ ସାରା ଅପ୍ସନ୍ ମିଳୁଛି, ସେଲ୍ ସାଇଜ୍, ଭିଜିବିଲିଟି, ଅର୍ଗାନାଇଜେସନ୍ ସିଟ୍, ଓକେ, ପ୍ରୋଟେକ୍ସନ୍, ଆମେ ଆଜି ପୁରା ଡିଟେଲ୍ସରେ ଶିଖିବା। ତ ଫାର୍ଷ୍ଟ ଜିନିଷ ଆମର ରହୁଛି ଆମର ସେଲ୍ ସାଇଜ୍। ତ ସେଲ୍ର ସାଇଜ୍, ତ ସେଲ୍ର ସାଇଜ୍ କ'ଣ କି ଏଇ ଯେଉଁ ସେଲ୍ ସବୁ ରହୁଛି ଆର ସେଲ୍ର ସାଇଜ୍, ତ ଧର ମୁଁ ଏଇ ସେଲ୍କୁ ଗୋଟେ ସିଲେକ୍ଟ କଲି, ଓକେ, କିଛି ସେଲ୍କୁ ସିଲେକ୍ଟ କରୁଛି, ସିଲେକ୍ଟ କରିକି ମୁଁ ଏଇ ଫର୍ମାଟ୍ ଅପ୍ସନ୍ ଭିତରକୁ ଯାଉଛି। ଓକେ, ତ ଏଇଠି ଆମର ସେଲ୍ ସାଇଜ୍, ସେଲ୍ ସାଇଜ୍ ମାନେ କ୍ଷମା କରିବେ, ସେଲ୍ ସାଇଜ୍ ମାନେ ମୁଁ ଏଇଟାକୁ ସେଲ୍ ଖାଲି ନେଇଗଲି। ଓକେ, ଫର୍ମାଟ୍ ଅପ୍ସନ୍ ଭିତରେ ସେଲ୍ ସାଇଜ୍ ଭିତରେ ଆମର ର ହାଇଟ୍ ରହୁଛି, ଅଟୋ ଫିଟ୍ ର ହାଇଟ୍ ରହୁଛି, କଲମ୍ ୱାଇଡ଼୍ ରହୁଛି, ଅଟୋ ଫିଟ୍ କଲମ୍ ୱାଇଡ଼୍ ରହୁଛି, ଡିଫଲ୍ଟ ୱାଇଡ଼୍ ରହୁଛି। ତ ଏସବୁ ଜିନିଷ ବିଷୟରେ ଆମେ ଶିଖିବା, ତ ଯେଉଁଟାକି ହେଉଛି କଲମ୍ ର। ଓକେ, ତ ଦେଖନ୍ତୁ ଏଇଟା ହେଉଛି ଆମର ର। ଓକେ, ତ ମୁଁ କିଛି ଏବେ ରକୁ ସିଲେକ୍ଟ କରୁଛି, ସିଲେକ୍ଟ କରିକି ମୁଁ ଏଇଠି ଯାଉଛି ଫର୍ମାଟ୍ ଟ୍ୟାବ୍ ଭିତରେ। ଓକେ, ରକୁ ସିଲେକ୍ଟ କଲି, ତ ର ଉପରେ ହାଇଟ୍ ବଢ଼ାଇବାକୁ ଚାହୁଁଛି, ତ ଏଇଠି ର ହାଇଟ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିକି ଏଇଠି ଆପଣ ହିସାବରେ ଆପଣ କେତେ ଲେଖିବାକୁ ଚାହୁଁଛନ୍ତି, ଏବେ 21 ଆମର ଆର ହାଇଟ୍ ଅଛି, ତ 25 ମୁଁ କରୁଛି, 25 କରିକି ଓକେ କରିବି। ଯେତେବେଳେ ଦେଖନ୍ତୁ ଆର ହାଇଟ୍ ଟିକେ ବଢ଼ିଗଲା, ବଢ଼ିଗଲା କି ନାହିଁ, ନର୍ମାଲ୍ ଜିନିଷ, ସେମ୍ ଜିନିଷ, ଅଟୋ ଫିଟ୍ ହାଇଟ୍, ଅଟୋ ଫିଟ୍ ହାଇଟ୍ କରିବି ମାନେ ର ହାଇଟ୍, ଯେତିକି ର ଅଛି ସବୁ 1, 2, 3 ଆମର ର, ତ ର ହାଇଟ୍ ଅଟୋମେଟିକ୍ ଯେତିକି ରହିବା କଥା ଅଟୋ ଫିଟ୍ ହେଇଯିବ, ଯେଉଁ ହିସାବରେ ଆମର ରହିବା କଥା ଅଟୋ ଫିଟ୍, ସିମ୍ପଲ୍ ଅଟୋ ଫିଟ୍ ହେଇଗଲା, ମାନେ ଯେତିକି ତା'ର ରହିବା କଥା ଆକ୍ଚୁଆଲିରେ। ଓକେ, ନେକ୍ସଟ କଲମ୍, କଲମ୍ ରହୁଛି, କଲମ୍ର ବି ସେମ୍ ଜିନିଷ, ସେମ୍ ତା'ର ସେମିତି ହାଇଟ୍ ବଢ଼ାଇବାକୁ ହେଲେ ଆମର ଏଇଠି କଲମ୍ ସିଲେକ୍ଟ କଲି, କଲମ୍ର ଆମର ହାଇଟ୍ ବଢ଼ାଇବ, ୱାଇଡ଼୍ ୱାଇଡ଼୍ ମାନେ ତା'ର ଚଉଡ଼ା, ସରି ହାଇଟ୍ କହୁଛି, ୱାଇଡ଼୍ ୱାଇଡ଼୍ ମାନେ ଚଉଡ଼ାଇ, ଚଉଡ଼ା ବଢ଼ାଇବାକୁ ଚାହୁଁଛି। ତ ଏଇଠି ଆମର କେତେ ଅଛି, 8.29 ଅଛି, ଧର ମୁଁ ଏବେ 10 କରିଦେଉଛି, କିମ୍ବା ଆପଣଙ୍କୁ ଜଣାଇବା ହିସାବରେ 14 କରିଦେଉଛି, 14 କରିକି ଓକେ ଦେବୁଛି, ଓକେ ଦେବେ ଦେଖିଲେ ଆପଣ ବଢ଼ିଗଲା, ଚଉଡ଼ା ବଢ଼ିଗଲା କି ନାହିଁ, ସିମ୍ପଲ୍ ଫଣ୍ଡାମେଣ୍ଟାଲ୍। ଓକେ, ସେମ୍ ଜିନିଷ ମୁଁ ଏଇଠି ଯାଇକି ଏବେ ଅଟୋ ଫିଟ୍ କଲମ୍ ହାଇଟ୍, ତ ଅଟୋ ଫିଟ୍ ଉପରେ କ୍ଲିକ୍ କରିବି, ତ ଅଟୋମେଟିକ୍ ଯେତିକି ରହିବା କଥା ସେତିକି ସେ ଅଟୋମେଟିକ୍ ହେଇ ପଳେଇ ଆସିବ। ଓକେ, ଡିଫଲ୍ଟ ୱାଇଡ଼୍, ଡିଫଲ୍ଟ ମାନେ ଯାହା ଆମର ଆଗରୁ ଥିଲା ସେହି ହିସାବରେ ରହିବାକୁ, କିମ୍ବା ଆପଣ ଯଦି ଡିଫଲ୍ଟ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି କରିପାରିବେ। ତ ଏ ଜିନିଷ ଆମେ ଶିଖିଲେ, ଆର କିଛି ସର୍ଟକଟ୍ ଜିନିଷ ଆମେ ଶିଖିଯାଆନ୍ତୁ। ସର୍ଟକଟ୍ କ'ଣ, ଦେଖନ୍ତୁ ମୁଁ ଏଇଠି ଗୋଟେ ଗୋଟେକୁ ସିଲେକ୍ଟ କରିକି ମୁଁ ଏବେ ୱାଇଡ଼୍ ଆର ବଢ଼େଇବି, କିମ୍ବା ଏମିତି ଯାଇକି ଏଇଠି ଗୋଟେ ଗୋଟେକୁ ଇଏ କରିକି, କିମ୍ବା ଏତିକି କିଛି ସିଲେକ୍ଟ କଲି, ଏତିକି ସିଲେକ୍ଟ କରିକି ମୁଁ ଆର ୱାଇଡ଼୍ ବଢ଼େଇବାକୁ ଚାହୁଁଛି, ଏମିତି ତ କରିପାରିବି। ଯଦି ମୁଁ ଚାହୁଁଛି କି ନାହିଁ ମୋର ଟୋଟାଲି ସିଟ୍ରେ ଯେତିକି ରହିବ ସମସ୍ତଙ୍କର ସେଲ୍ର ସାଇଜ୍ ଆଉ ୱାଇଡ଼୍ ଏକା ମାନେ ଗୋଟେ ଅଟୋମେଟିକ୍ ହେଇଯାଉ, କିଛି ଚଉଡ଼ା ହେଇଯାଉ, ସେଇଟା କେମିତି କରାହେବ, ମୁଁ ଟୋଟାଲିକୁ ସିଲେକ୍ଟ କରୁଛି, ସିଲେକ୍ଟ କରିକି ଦେଖନ୍ତୁ ମୁଁ ଆକୁ ଯେମିତି ଟାଣି ଦେଉଛି, ଦେଖନ୍ତୁ ଯେତିକି ରହିବା କଥା ଅଟୋମେଟିକଲି ସେ ସେତିକି ଚଉଡ଼ା ହେଇଯାଉ, ସବୁ ଯାକ ଯେତିକି ମୋର ଏଇଠି ସେଲ୍ ଅଛି, ଏ ସରି ଯେତିକି କଲମ୍ ଅଛି, କଲମ୍ ସବୁ ସବୁ କଲମ୍ ଏଠୁ ନେଇକି ଯେତେ ଯାଏଁ ଅଛି ଆମର, ତ ସବୁଯାକ କଲମ୍ ଏଇ ସାଇଜ୍ର ହିଁ ପଳେଇ ଆସିବ। ସେମ୍ ଜିନିଷ ରରେ ବି ଆମର ଆପ୍ଲାଏ ହୁଏ, ରରେ ବି ଆମର ସେମିତି ଆପ୍ଲାଏ ହୁଏ। ମୁଁ ଟୋଟାଲି ସିଲେକ୍ଟ କଲି, ସିଲେକ୍ଟ କରିକି ମୁଁ ଏଇ କଣକୁ ରଖୁଛି, ପ୍ଲସ୍ ଆଇକନ୍ ଉପରେ ଦେଖୁଥାନ୍ତୁ, କ୍ରୋ ରଖୁଛି, ମୁଁ ଯେତିକି ଗୋଟେ କଲମ୍ର ସାଇଜ୍କୁ, ଏ ସରି ଗୋଟେ ରର ସାଇଜ୍କୁ ଯେତିକି ଚଉଡ଼ା କରିବି ସବୁଯାକ ରର ସାଇଜ୍ ସେତିକି ଚଉଡ଼ା ହେଇଯିବ। ନେକ୍ସଟ ଜିନିଷ, ନେକ୍ସଟ ସର୍ଟକଟ୍ ହେଉଛି, ଧର ମୁଁ ଚାହୁଁଛି କି ଅଟୋ ଫିଟ୍ ହେବା ପାଇଁ, ଅଟୋ ଫିଟ୍ ମୁଁ ଏଠି ଯାଇ ଅପ୍ସନ୍ ଅଟୋ ଫିଟ୍ କାହିଁ କରିବି, ମୁଁ ଏଠି ଯଦି ସର୍ଟକଟ୍, କିଛି ସର୍ଟକଟ୍ ହେଲା କି ଯେଉଁ ABCD ଲେଖା ହେଇଛି, ମୁଁ ଏଇଠି ଯାଇକି ସିଲେକ୍ଟ କରୁ, ଏଇ ଗୋଟେ କଣରେ ରଖୁଛି, ପ୍ଲସ୍ ଆଇକନ୍ ଯେତେବେଳେ ଆସିଲା ମୁଁ ଡବଲ୍ କ୍ଲିକ୍ କରିଦେଉଛି, ଡବଲ୍ କ୍ଲିକ୍ କଲା ପରେ ସେ ଅଟୋମେଟିକଲି ଆମର ୱାଇଡ଼୍ଟା ଫିଟ୍ ହେଇଗଲା, କଲମ୍ର ଯେଉଁ ୱାଇଡ଼୍ ରହୁଛି ସେଇଟା ଅଟୋମେଟିକ୍ ଫିଟ୍ ହେଇଗଲା। ନେକ୍ସଟ ଆମର ରହୁଛି ଏଇଠି କଲମ୍ର ଏଇ ଯେଉଁ ଆମର ର ସାଇଜ୍ଟା ଅଟୋ ଫିଟ୍ କରିବା ପାଇଁ, ସେମ୍ ଜିନିଷ ଏଇ ପ୍ଲସ୍ ଆଇକନ୍ ଉପରେ ଗୋଟେ କଣକୁ କେଉଁଟା ବି ରେପାଇ ରଖନ୍ତୁ, ଡବଲ୍ କ୍ଲିକ୍ କରନ୍ତୁ, ହେଇଗଲା। ତ ଆପଣ ଚାହୁଁଛନ୍ତି ନାଇଁ ମୋର ଏତେ ସବୁ ସମସ୍ତଙ୍କୁ କରିବାର ନାହିଁ, ମୋର ଅଳ୍ପ କିଛି, ତ ଅଳ୍ପ କିଛି କରିବା ପାଇଁ ଆପଣ ଧର ଏତିକି କରିବାକୁ ଅଛି, ଏତିକି କଲେ ଆପଣ ଯେତିକି ସାର୍ ସିଲେକ୍ଟ କରିବା ସେତିକି ସାର୍ ଚଉଡ଼ା କରନ୍ତୁ, ଯେତିକି ସାର୍ ୱାଇଡ଼୍ ବଢ଼ିଆ ଥିଲା ସେତିକି ସାର୍ ୱାଇଡ଼୍ ବଢ଼ାନ୍ତୁ, ସିମ୍ପଲ୍ ଫଣ୍ଡାମେଣ୍ଟାଲ୍। ଓକେ, ବହୁତ ଇଜି ଜିନିଷ, ମଜା ଆସୁଛି ନା ଆଜିକାଲି ଭିଡ଼ିଓ, ମୁଁ ଦେଖୁଛି ଆପଣମାନେ ବହୁତ ପସନ୍ଦ କରୁଛନ୍ତି, ଆଉ କମେଣ୍ଟ ବି ବହୁତ କରୁଛନ୍ତି, ଆଉ ସେତିକି ଲାଇକ୍ ବି ଦେଉଛନ୍ତି। ନିଶ୍ଚୟ ଆପଣମାନଙ୍କ ପାଇଁ ଏହିପରି ଭଲ ପାଏ, ଏହିପରି ପସନ୍ଦ ମାନେ ଭଲ ପାଇ ଦିଅନ୍ତୁ, ନିଶ୍ଚୟ ମୁଁ ଭିଡ଼ିଓ କଣ୍ଟିନ୍ୟୁସ୍ଲି କରିଚାଲିବି ଆପଣମାନଙ୍କ ପାଇଁ। ଓକେ, ତ ଆମର କ'ଣ ଶିଖିଗଲେ ଏଇଠି, ଆମର ଅଟୋ ଫିଟ୍ର ସେଲ୍ ସାଇଜ୍ର ୱାଇଡ଼୍ ଡିଫଲ୍ଟ ଆମେ ଶିଖିଗଲେ। ନେକ୍ସଟ ଆମର ଭିଜିବିଲିଟି, ଭିଜିବିଲିଟି ହେଉଛି କି ଆଉ ଗୋଟେ ଜିନିଷ ବି ଆପଣମାନେ ମୁଁ କାଲି ଭିଡ଼ିଓରେ ମୁଁ କହିବାକୁ ଭୁଲି ଯାଇଥିଲି କି ଆମର ଯେଉଁ ଏଇସବୁ ସିଲେକ୍ଟ କରୁଛେ, ଆମେ ଯେଉଁ ଇନସର୍ଟ ଟ୍ୟାବ୍ ଭିତରେ ଆମେ ଯେଉଁ ଇଏ କରୁଥିଲେ, ଡିଲିଟ୍ ଇଏ କରୁଥିଲେ, ସେ କରୁଥିଲେ, ତ ଆମର ମାଉସ୍ ରାଇଟ୍ କ୍ଲିକ୍ କରିକି ବି ଆମର ଏଇଥର ସିଲେକ୍ଟ କଲେ,
ସେ ମାଉସ୍ରେ ରାଇଟ୍ କ୍ଲିକ୍ କରିକି ବି ଏଠି ଆମେ ଇନସର୍ଟ ଆଉ ଡିଲେଟ୍ ଅପ୍ସନ୍କୁ ବି ୟୁଜ୍ କରିପାରିବା। ମାଉସ୍ର ଆମର ଯେଉଁ ରାଇଟ୍ ବଟନ୍ ରହୁଛି ତାକୁ କ୍ଲିକ୍ କରିକି ଆମେ ଇନସର୍ଟ ଡିଲେଟ୍ ବଟନ୍କୁ ୟୁଜ୍ କରିପାରିବା ବହୁତ ଆରାମସେ। ସେମ୍ ଜିନିଷ, ସେମ୍ ଫଣ୍ଡାମେଣ୍ଟାଲ୍। ଓକେ, କିଛି ଡିଲିଟ୍ କରିବାକୁ ହେଲେ ଡିଲିଟ୍ କରିପାରିବା, କିଛି ବି ଇନସର୍ଟ କରିବାକୁ ଚାହିଁଲେ ଇନସର୍ଟ କରିପାରିବା। ସିମ୍ପଲ୍, କଲମ ଆଉ ର ଅଲଗା କିଛି ନୁହଁ। ଓକେ, ନେକ୍ସଟ ଅପ୍ସନ୍, ନେକ୍ସଟ ଅପ୍ସନ୍ ରହୁଛି ଆମର ହାଇଟ୍ ଆଉ ଅନ୍ହାଇଟ୍। ଅନ୍ହାଇଟ୍ ଦେଖନ୍ତୁ, ହାଇଟ୍ ର ହାଇଟ୍ କଲମ, ହାଇଟ୍ ସିଟ୍ ଅନ୍ହାଇଟ୍ର ଅନ୍ହାଇଟ୍ କଲମ। ସିମ୍ପଲ୍ ଜିନିଷ, ହାଇଟ୍ କରିବା, ଅନ୍ହାଇଟ୍ କରିବା, ସେଇ ଜିନିଷ କଲମ ଆଉ ରକୁ। ତ ଏଇ ଜିନିଷ କ'ଣ କି ଧର ମୁଁ ଏଇ କଲମକୁ ହାଇଟ୍ କରିବାକୁ ଚାହୁଁଛି, ଏଇ କଲମ ଯେଉଁ ରହୁଛି ମୁଁ ଆକୁ ହାଇଟ୍ କରିଦେବାକୁ ଚାହୁଁଛି। ତ ସିମ୍ପଲି ଏଇ ଫର୍ମାଟ୍ ଅପ୍ସନ୍ ଭିତରୁ ଗଲି, ହାଇଟ୍ ଅପ୍ସନ୍ ଗଲି, ଏଇଠି ହାଇଟ୍ ର ହାଇଟ୍ କଲମ କରିବି, କଲମ କରିବାର ଅଛି ନା କଲମ ଉପରେ। ଓକେ, ଅନ୍ହାଇଟ୍, ସରି, ଅନ୍ହାଇଟ୍ ଉପରେ କ୍ଲିକ୍ କରିଦେଲି, ଏଇଠି ହାଇଟ୍, ହାଇଟ୍ କଲମ, ଏ ର, ସରି କଲମ, ନାଇଁ କଲମ ନାଇଁ, ର କ'ଣଟା, ଏଇଟା କେଉଁଟା ସିଲେକ୍ଟ କରିଛେ, ର, ଭେରି ଗୁଡ଼। ତ ହାଇଟ୍ ର, ତ ରକୁ ମୁଁ ହାଇଟ୍ କରିଦେଲି, ସିମ୍ପଲ ହାଇଟ୍ ହେଲା। ଏଇ ଅପ୍ସନ୍ ଆମର ସେମ୍ ଜିନିଷ, ଏଇଠି ଆମର କ'ଣ ଖୋଲିଲା, ସବୁ ଏଇ ହାଇଟ୍ ଅନ୍ହାଇଟ୍ ଅପ୍ସନ୍ର ସବୁ ଜିନିଷ ଏମିତି ଖୋଲୁଛି। ଦେଖନ୍ତୁ ସିଟ୍, ସିଟ୍କୁ ଯଦି ହାଇଡ଼୍ କରିବାକୁ ଚାହିଁବି, ଏ ସିଟ୍ ବି ମୋର ହାଇଡ଼୍ ହେଇଗଲା, ଯେଉଁ ସିଟ୍ଟା ଥିଲା ସେ ହାଇଡ଼୍ ହେଇଗଲା। ଓକେ, ତ ସେ ସିଟ୍କୁ କେମିତି ପାଇବି, ତ ସିମ୍ପଲ ଏଇଠି ଯାଉଛି ଫର୍ମାଟ୍ ଅପ୍ସନ୍ ଭିତରକୁ, ଅନ୍ହାଇଟ୍ ଅପ୍ସନ୍ ଭିତରକୁ ଯାଉଛି, ଏଇଠି ଅନ୍ହାଇଟ୍ ସିଟ୍, ଅନ୍ହାଇଟ୍ ସିଟ୍ କରିବି, ଦେଖନ୍ତୁ କେଉଁଟା ମୋର ହାଇଡ଼୍ ହେଇକି ଅଛି, ତ ସିଟ୍ ଏଇଟା ହାଇଡ଼୍ ହେଇକି ଅଛି, ଓକେ କରୁଛି, ସେ ହାଇଟ୍ ସିଟ୍ ଆମର ପଳାଇ ଆସିଲା, ସିମ୍ପଲ। ଓକେ, ସେମ୍ ଟୁ ସେମ୍ ଜିନିଷ ଏଇଠି ହାଇଟ୍ ଅପ୍ସନ୍ ଭିତରେ ଆପଣ ଆପଣଙ୍କର କଲମକୁ, କଲମ ମାନେ ଏ ବି ସି ଡ଼ି, ର ମାନେ କ'ଣଟା, 1, 2, 3, 4 ର, ତ ତାକୁ ହାଇଟ୍ କରିପାରିବେ। ନେକ୍ସଟ ଆମର ରହୁଛି କି ସର୍ଟକଟ୍, ଆର ସର୍ଟକଟ୍ କ'ଣ, ସର୍ଟକଟ୍ ହେଲା କି ମୁଁ ଆକୁ ଧର ହାଇଟ୍ କରିବାକୁ ଚାହୁଁଛି, ହାଇଟ୍ କରିବାକୁ ମାଉସ୍ରେ ବି ମୁଁ ରାଇଟ୍ କ୍ଲିକ୍ କରିକି ଧର ଏଇ କଲମକୁ ସିଲେକ୍ଟ କଲି, ସିଲେକ୍ଟ କରିକି ରାଇଟ୍ କ୍ଲିକ୍ କରିକି ମାଉସ୍ରେ ଏଇଠି ହାଇଟ୍ ଅନ୍ହାଇଟ୍ ବି କରିପାରିବି। ହାଇଟ୍ କଲି, ନେକ୍ସଟ ଏଇ ପାଖରେ ସିଲେକ୍ଟ କଲି, ଏଇ ଆକୁ ଟୋଟାଲି ଧର ଅନ୍ହାଇଟ୍ କରିବାକୁ ଚାହୁଁଛି, ତାକୁ ସିଲେକ୍ଟ କଲି, ସିଲେକ୍ଟ କରିକି ଏଇଠି ଅନ୍ହାଇଟ୍ କରୁଛି, ତ ଆସୁନି, କେହିକୁ ସିଲେକ୍ଟ କରୁଛି, ଅନ୍ହାଇଟ୍ କରୁଛି, ଆସୁନି। କ'ଣ ପାଇଁ ଆସୁନି, କାରଣ ଆଇ କେ ମଧ୍ୟରେ ହେଉଛି ଯେ, ତ ଆ ଭିତରେ ହିଁ ରହିବ, ତ ମୁଁ ଆଉ ଦୁଇଟାକୁ ସିଲେକ୍ଟ କଲି, ସିଲେକ୍ଟ କରିକି ଅନ୍ହାଇଟ୍ କରୁଛି, ତ ମୋର ଅନ୍ହାଇଟ୍ ହେଇଗଲା, ପଳାଇ ଆସିଲା, ସିମ୍ପଲ ଫଣ୍ଡାମେଣ୍ଟାଲ୍। ଓକେ, ସେମ୍ ଟୁ ସେମ୍ ରରେ ବି ଏହିପରି ଆପ୍ଲାଏ ହେଇଥାଏ, ଏଇଟାକୁ ସିଲେକ୍ଟ କଲି, ସିଲେକ୍ଟ କରିକି ଏଇଠି ଅପ୍ସନ୍ ଗୋଟେ ଆଗରୁ ହାଇଡ଼୍ ହେଇକି ଅଛି, ଦେଖନ୍ତୁ 6 ପରେ 4 ପରେ 6 ଅଛି। ଓକେ, ତ ମୁଁ ଏଇଠି ଅନ୍ହାଇଟ୍ କରୁଛି, ଦେଖନ୍ତୁ ମୋର ଅନ୍ହାଇଟ୍ ହେଇଗଲା, ଯାହା ବି ହାଇଡ଼୍ ହେଇଥିଲା ସେ ହାଇଟ୍ ଅନ୍ହାଇଟ୍ ହେଇଗଲା, ସିମ୍ପଲ ଫଣ୍ଡାମେଣ୍ଟାଲ୍। ଓକେ, ଫର୍ମାଟ୍ ଅପ୍ସନ୍ ଭିତରେ ଆମ ସର୍ଟକଟ୍ ବି ଶିଖିଗଲା ହାଇଟ୍ ଅନ୍ହାଇଟ୍ ଭିଜିବିଲିଟି ଅପ୍ସନ୍ର। ନେକ୍ସଟ ଅପ୍ସନ୍ ରହୁଛି ଆମର ଅର୍ଗାନାଇଜ୍ ସିଟ୍। ଅର୍ଗାନାଇଜ୍ ସିଟ୍ ମାନେ ହେଲା କି ଏଇଟା ହେଉଛି ସିଟ୍ ଉପରେ, ସିଟ୍ କ'ଣ, କି ଯେଉଁ ତଳେ 1, 2, 3, 4 ଲେଖା ହେଇଛି ସିଟ୍ ଉପରେ, ତ ସିଟ୍ ଉପରେ ରହୁଛି ଆମର ରିନେମ୍। ଆମେ ଥରେ ସିଟ୍ର ନାଁ ଚେଞ୍ଜ କରିବାକୁ ଚାହୁଁଛେ, ତ ରିନେମ୍ ଅପ୍ସନ୍ ପଳାଇ ଆସିଲା, ଏଇଠି ଚେଞ୍ଜ କରିପାରିବେ, ଦେଖନ୍ତୁ ଏଠି ବ୍ଲାକ୍ ହେଇଗଲା, ସିମ୍ପଲ ଏମିତି ରହୁଛି, ମୁଁ ଏବେ ରିନେମ୍ ଅପ୍ସନ୍କୁ ଯାଉଛି, ସିଟ୍କୁ ସିଲେକ୍ଟ ଏଇ ସିଟ୍ ଅଛେ, ଏଇଠି ଗଲି ରିନେମ୍ ସିଟ୍ ଉପରେ କଲି, ଦେଖନ୍ତୁ ଏଇଠି କଲର୍ ଆଇଲା, ମୁଁ ଆକୁ ଯେଉଁଟା ବି କଲର୍ ଦେଇପାରିବି, ସରି ନାଁ ଲେଖିପାରିବି। ଓକେ, ସିମ୍ପଲ ଫଣ୍ଡାମେଣ୍ଟାଲ୍। ନେକ୍ସଟ ଅପ୍ସନ୍ ରହୁଛି, ଦେଖନ୍ତୁ ମୁଭ୍ ଅର୍ କପି ସିଟ୍, ମୁଭ୍ ଅର୍ କପି ମାନେ ସିଟ୍କୁ କପି କରିବା କିମ୍ବା କେଉଁଠି ମୁଭ୍ କରିବା, ତ କ୍ଲିକ୍ କରୁଛି, କ୍ଲିକ୍ କଲା ପରେ କ'ଣ ହେଲା କି ଦେଖନ୍ତୁ ଏଇଠି ଏଇଠି ଅପ୍ସନ୍ ଆସିଲା କ୍ରିଏଟ୍ ଏ କପି, ଏଇଠି ଅପ୍ସନ୍ ରହୁଛି ସିଟ୍ କପି, ତ ଆକୁ ଆମେ ସିଲେକ୍ଟ କଲେ ସିଟ୍ 1, 1ରେ, ଓକେ ଦେଖନ୍ତୁ 1 ପୂର୍ବରୁ ଏଇଟା ପଳାଇ ଆସିଲା, ସିମ୍ପଲ ଏଇଠି ଥିଲା ଆମର, ଏଇଠି ପଳାଇ ଆସିଲା। ତ ମୁଁ ଆଉ ସର୍ଟକଟ୍ ଆପଣ ଟିକେ କହିଦିଏ, ସର୍ଟକଟ୍ ଜିନିଷ ଆମେ ଶିଖିଯିବା, ତ ଏଇଠି ଆପଣ ଜାଣିପାରିଲେ, ତ ଆମର ଏ ଅପ୍ସନ୍ର ମୁଭ୍ ଆଉ ଇଏ। ନେକ୍ସଟ ରହୁଛି ଆମର କଲର୍ ଅପ୍ସନ୍, ସର୍ଟକଟ୍ ଅପ୍ସନ୍ ବି ଶିଖିବା, ବ୍ୟସ୍ତ ହୁଅନ୍ତୁନି। ନେକ୍ସଟ ହେଉଛି ଟୁଲ୍ କଲର୍, ଟୁଲ୍ କଲର୍ ମାନେ ହେଉଛି କି ଆମ ସିଟ୍ର, ଏଇଠି ସବୁ ଅର୍ଗାନାଇଜେସନ୍ ସିଟ୍ ପାଇଁ। ଓକେ, ତ ଟୁଲ୍ କଲର୍, ତ ଏଇ ଯେଉଁ ସିଟ୍ ଅଛି, ସିଟ୍ର କଲର୍ ମୁଁ ଚାହୁଁଛି ରେଡ୍ ରଖିବା ପାଇଁ, ଦେଖନ୍ତୁ ରେଡ୍, ଗ୍ରୀନ୍ କଲି, ଗ୍ରୀନ୍ କରିକି ମୁଁ ଆଉ ଗୋଟେ ସିଫ୍ଟ ହେଉଛି, ଦେଖନ୍ତୁ ଆର କଲର୍ ଗ୍ରୀନ୍ ହେଇଗଲା। ଆଉ ଗୋଟେ ଆପଣଙ୍କୁ ଦେଖିଦେଉଛି ଏଇ ସିଟ୍, ସିଟ୍କୁ 5 ନମ୍ବର ସିଟ୍କୁ ଆସିଲେ ଆମେ ନା ଫର୍ମାଟ୍ ଭିତରୁ ଯାଉଛି। ନେକ୍ସଟ ଟ୍ୟାପ୍ କଲର୍, ଟ୍ୟାପ୍ କଲର୍ ଉପରେ କ୍ଲିକ୍ କରୁଛି, ବ୍ଲୁ କରୁଛି। ନେକ୍ସଟ ଆଉ ଗୋଟେ ସିଟ୍କୁ ମୁଁ ସିଫ୍ଟ କରୁଛି, ଦେଖନ୍ତୁ ଆର କଲର୍ ବ୍ଲୁ ଆଇଲା, ଏଇ ଜିନିଷ ସବୁ ଆଇଲା। ଓକେ, ଆସିଲା କି ନାହିଁ, ସିମ୍ପଲ ଫର୍ମାଟ୍ ଟ୍ୟାପ୍ ଭିତରେ ଆମର ଅର୍ଗାନାଇଜ୍ ସିଟ୍ର ସବୁ ଅପ୍ସନ୍ ଭିତରେ ଆମେ ଶିଖିଲେ। ହଁ, ଆପଣ ଏଇଠି ଯାଇକି ବି ଅଲଗା ଆପଣଙ୍କ ହିସାବରେ ମୋର କଲର୍ ଅପ୍ସନ୍ ଉପରେ କ୍ଲିକ୍ କରିବି, ଆପଣଙ୍କ ହିସାବରେ ଆପଣ କଲର୍ ନେଇପାରିବେ, ସିମ୍ପଲ ଫଣ୍ଡାମେଣ୍ଟାଲ୍। ଓକେ, ନେକ୍ସଟ ସର୍ଟକଟ୍ ଆର ଶିଖିବା, ସର୍ଟକଟ୍ କ'ଣ କି ଆମେ କ'ଣ କ'ଣ ଶିଖିଲେ ସିଟ୍ରେ, ଏଇଠି ସର୍ଟକଟ୍ ଆମେ କ'ଣ କ'ଣ ଶିଖିଲେ, ରିନେମ୍ କରିବା, ମୁଭ୍ କପି କରିବା। ଓକେ, ନେକ୍ସଟ ଟ୍ୟାପ୍ କଲର୍, ଟ୍ୟାପ୍ କଲର୍ ମାନେ କଲର୍ର ଆମେ ଟ୍ୟାପ୍ର, ଏଇ ଯେଉଁ ଟ୍ୟାପ୍ ରହୁଛି ଗୋଟେ ଗୋଟେ ଟ୍ୟାପ୍ର କଲର୍, ସିଟ୍ର ଟ୍ୟାପ୍ର କଲର୍ ଆମେ ଚେଞ୍ଜ କରିବା, ସିମ୍ପଲ ତାର ସର୍ଟକଟ୍। କିଛି ବି ନାଁ ଚେଞ୍ଜ କରିବାର ଅଛି, ଧର ଏଇ ସିଟ୍ ନମ୍ବର 5ର ମୁଁ ନାଁ ଚେଞ୍ଜ କରିବି, ତ ଡାଇରେକ୍ଟ ସିଟ୍ ଉପରୁ ଯାଆନ୍ତୁ, ଡବଲ୍ କ୍ଲିକ୍ କରନ୍ତୁ ମାଉସ୍ରେ, ପଳାଇ ଆସିବ, ପଳାଇ ଆସିଲା ପରେ ଆପଣ ଯାହା ନାଁ ଦେବା କଥା ଦେଇପାରିବେ, ଟେଣ୍ଡ ଟେଣ୍ଡ। ଓକେ, ନେକ୍ସଟ ରହୁଛି ଆମର କ'ଣ, ମୁଭ୍, ମୁଭ୍ କରିବା କିମ୍ବା କ'ଣ ରହୁଛି ନେକ୍ସଟ ଅପ୍ସନ୍ ଆମର, ଭୁଲିଗଲି କେଉଁଠି ରହିଲା, ସେଲ୍ ଅପ୍ସନ୍ର ଫର୍ମାଟ୍ଟା ଭିତରେ କ'ଣ ରହିଲା, ମୁଭ୍ ଆଉ କପି। ଓକେ, ଠିକ୍ ଅଛି, ଭୁଲିନି, ଠିକ୍ ଅଛି, ମୁଭ୍ କରିବା, ମୁଭ୍ କରିବା କ'ଣ କି ଆକୁ ଆମେ ଚେଞ୍ଜ କରିବା, ଧର ଏଇ ସିଟ୍ ଅଛି, ସିଟ୍ 3 ଅଛି, ସିଟ୍ 3 ପରେ ଏ ଆମର ବି ଜି ଏନ୍ ଜି ଏନ୍ ଭି ଯେଉଁ ଅଛି, ତ ସେଇଟା ଆମ ସିଟ୍ 3 ପରେ ଆସିବ, ତ ତାକୁ କ'ଣ କରିବି, ତ ନର୍ମାଲି ଆକୁ କ୍ଲିକ୍ କରି ରଖନ୍ତୁ, କ୍ଲିକ୍ କଲେ ଦେଖନ୍ତୁ ପେପର୍ ଅପ୍ସନ୍ ପଳାଇ ଆସୁଛି, ପେପର୍ ଅପ୍ସନ୍ ଆସିଲା କି ନାହିଁ,
तो ताकू नहीं मुझे ये रखा चाहिए। तो देखो मुझे जो भी नौची सीट गोटे गोटे एरो बटम आस पाखे नोट करेंगे। ओके धर मुझे रखा चाहिए से नहीं रखिपारि। ओके ये रखा चाहिए ये रखिली ये रखा चाहिए ये रखिली यहीपर मुझ आराम से करपरि। नेक्स्ट ऑप्शन कौन करेंगे कलर ऑप्शन। कलर ऑप्शन कौन सिंपल कलर कलर धर यैब्र कलर देवा चाहते तो नॉर्मली माउस राइट क्लिक करूँ राइट क्लिक करी टैब कलर ये जाए सर्टकट आप जहाँ भी कलर अलग कलर देवा चाहिए येलो कलर दिली सिफ्ट कली यहाँ येलो होगा ए सीट को आसली आर कलर मुझे ये टैब उपर गली कलरटा भल लगे या देवा चाहिए ये कलर देदेली। ओके सबस बढ़िया जिनस होगा बुझिपारे सर्टकट भी शिखीगले आहुत भल जिन भी शिखिले फर्मा टैब भितर फर्मा टैब भितर आम ये जिन सर। नेक्स्ट आसला प्रोटेक्शन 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 माने कौन प्रोटेक्शन माने सुरक्षित रखा सुरक्षा दवा। ओके प्रोटेक्ट करवा तो प्रोटेक्शन कौन कि सीट को प्रोटेक्शन कर तो सीट को क्लिक करलिक कला प्रोटेक्शन माने मुझे चाहूँगी कि सीट को प्रोटेक्शन करने आधे किसी भी जिनस कम न करूँ आधे कौन कौन करने एलाउ दवा तो लॉक अनलॉक करा एलाउ निश्चय रहा लॉक अनलॉक करने। ओके नेक्स्ट आधे आम कि भी धर आम फॉर्मेट रे फॉर्मेट को कई भी कलम मानने फॉर्मेट रे रॉ किसी आनीपरिवे किसी रॉ कलम एड करें कि करें तो सब जिन करा चाहिए आपने ये पासवर्ड देखिए करेंगे। जदि आप भिडियो आप देखी ना आप डिटेल्स में गोटे भिडियो बनई किसी सीट को एक्सेल सीट को कैसे प्रोटेक्शन करवा से भिडियो भी आप सर्च करी हाउ टू प्रोटेक्ट एक्सेल फाइल इन ओडिया टेक्निकल सिम मारे पलैस ओडिया भिडियो ओडिया भिडियो देखिए आप भले शिखिपारे जदि हिंदी भिडियो देखिए चाहिए भी शिखिपारे आप हिसाब। ओके तो ओडिया जब आप चाहते शिखिपारे तो यहाँ जब मुझे वन गोटे लिखी ए लिखिद ए लिखी ओके करदे तो ये जिन सब किसी भी हेनी प्रोटेक्ट किसी हेनी। ओके धर मुझे फर्माट जब फर्माट सेल को क्लिक करदे रईट क्लिक करदेवी तो ये फर्माट सेल करेंगे जब ये करके कर नेक्स्ट रि एंटर ए कर ओके देखते ये किसी भी लिखा चाहिए किसी लिखिहबनी लिखी किसी लिखी देखो केवल देखिपारि किसी लिखिपारि देखो किसी भी चेंज करा चाहिए किसी भी चेंज हेनी। ओके नेक्स्ट मुझे प्रोटेक्शन हटा चाहूँगी तो सिंपल फॉर्मेट टाइप भी तो जाऊँच अनप्रोटेक्ट अनप्रोटेक्ट क्लिक करुच्छी पासवर्ड जोड़ा देखी ए दे कल मोर अनप्रोटेक्ट होगा तो मन रखुद पासवर्ड जहाँ भी देवे मन रखिए पासवर्ड भूली गले आप भी भूली जी ये जिनस को हाँ आर गोटे हाई हैकिंग ट्रिक मुझे कही से भिडियो आपको मिल जाए कमी प्रोटेक्शन देवे आर जब भी किसी डाटा आप ये होगा तो कमी काढ़े आ कि भी एक्सेल सीट को जो खोलिए से ओपन हेनी पासवर्ड दे ओपन हे ये सब जिन भी डिटेल्स से भिडियो देखी दिखाँ पूरा डिटेल्स अच्छी। ओके नेक्स्ट ऑप्शन लॉक सेल सेल को आम जो लॉक करा चाहिए लॉक करेंगे फॉर्मेट सेल मैंने जो सेल फॉर्मेटा आम खोलू जोटा कि फ्रंट ऑप्शन बॉर्डर ऑप्शन ये सब जिन आगे देखी देखिए आसते प्रोटेक्शन ये सब जिन रोला बॉर्डर दवा। ओके एलिमेंट एलिमेंट करवा सब जिन शिखी जाइए सिंपल जिन से जिन ऑप्शन ये खोलला तो सेल ऑप्शन जाए आम कंप्लीट करदे। ओके नेक्स्ट आम रहा ये आम किसी फर्मुला नेक्स्ट को आसला नेक्स्ट आम फिल्टर ऑप्शन रोचे क्लीयर रोचे क्लीयर आम ये जहाँ भी आम फर्माट्रे आम क्लीयर मानते फर्माट क्लीयर वगैरह सब रोचे ये सब जिन भी शिखा नेक्स्ट एरु आम फिल्टर ऑप्शन रोचे और फाइंड सर्च रोचे तो ये आम सरला होम टैब सर नेक्स्ट आम इनसर्ट टैब भितर जा इनसर्ट टैब पेज लेआउट वगैरह सब आम एडवांस लेवल जिन रोचे आधे टी आम एडवांस काम रोक जोटा कि कंटिन्यूसली भिड आप मिल न पाए सप्ताह को दुईटा भिड देवी किनटा भिड देवी एक्सेल जोटा कि आपर रिक्वयरमेंट हिसाब रोक व्यस्त बार ना एमें एक्सेल कोर्स कम्प्लीट सरगला ना एक्सेल कोर्स आहुरी बहुत सारा आसो बहुत फर्मुला एक्सेल समुद्र मुझे कहूँ मुझे भी शिखी एक्सेल विषय बहुत कम शिखी मुझे कम भी कै कम सागर एक्सेल किसी जिन शिखे आपको आसी थाए तो भिड केमी लगेगा निश्चय मतलब कमेंट सा जनवे किसी भी प्रोब्लेम रोचे किसी भी डाउट रोज जदि मतलब कमेंट करते निश्चय आपको हेल्प करदेवी तो भिडियो को एवं जब लाइक करें तो लाइक कर दिखाते यहीपरी टेक्निकल टेक्नोलॉजी रिलेटेड ओडिया भिडियो देखा आम चैनल को सब्सक्राइब कर नोटिफिकेशन बेलटा को अन करते जहाँद्वारा कि आप किसी भिडियो मिस करेंगे तो बास ये भिडियो ये रोचे नमस्कार भेट आउ गए इंटरेस्टिंग भिडियो सात जाए विदा दिखाँ।